समस्त प्रणाम। मो कवितार शीर्षक हूँ माँ तुम कथा बहुत मन पड़े जन्मराति। तुम नीरवता जनाई देइछि तुमे केते परा शांत। तुम नीरवता जनाई देइछि तुमे केते परा शांत। शांतर प्रतीक धरणी वृक्षर कर धरी पाई कर। दिवा दिवसरे तुमे परा रवि। दिवा दिवसरे तुमे परा रवि। गभीर अंधारे तुमे परा जन्मराति। ସେହି ଜହ୍ନ ବଖେ ଅନ୍ଧାର ରାତିରେ ଦେଖିଛି ତୁମର ମୁଖ। ଦେଖିଛି ତୁମର ମୁଖ। ତୁମ ମୁଖ ଚାହିଁ ତୁମ ମୁଖ ନୁହେଁ ସତେ ପାରିଜାତ। ତୁମ ମୁଖ ନୁହେଁ ସତେ ପାରିଜାତ ସତେ କି ସରଜ ଜାତ। ତୁମ ମୁଖ ନୁହେଁ ସତେ ପାରିଜାତ ସତେ କି ସରଗ ଜାତ। ଏମିତି ଭିଜାଇ ଦେଇ କହୁଅଛ ସତେ କି ପାଖରେ ଅଛ। ଶୟନେ ସପନେ ଜାଗରଣ ତୁମେ। ଶୟନେ ସପନେ ଜାଗରଣ ତୁମେ। ତୁମ କଥା ଭାବି ବସେ ପୁଣି ତୁମ କଥା ଭାବି ବସେ ଆଜି ଅନ୍ଧାର ଗହନ ବନେ। ଅନ୍ଧାର ଭିତରେ ତୁମେ ହୃଦୟର ଦ୍ୱାରା ଆକୁଳେ ସନ୍ଧାନ କରା। ସନ୍ଧାନ ମନରେ ଜାରି ରଖିଅଛି ଉପେକ୍ଷାର ସମ୍ଭାବନା। ଉପେକ୍ଷାର ସମ୍ଭାବନା କାହିଁ ଛୋଟବେଳୁ ଅପେକ୍ଷା କରିଛି ତୁମ ଦର୍ଶନରେ ପରା। ତୁମ ଦର୍ଶନ ଆସେ ବ୍ୟାକୁଳ ହୋଇ ଅଥୟ ହେଉଛି ପରା। ଅଥୟ ହେଉଛି ପରା। ତୁମେ କେହି ନୁହେଁ ତୁମେ କେହି ନୁହେଁ ତୁମେ ମୋର ପ୍ରିୟ ମା। ତୁମେ ମୋର ପ୍ରିୟ ମା।